କୁନ୍ତୀ ଓ ମାଦ୍ରୀ ପାଣ୍ଡବମାନଙ୍କର ମାତା ଥିଲେ, କିନ୍ତୁ କୁନ୍ତୀ ପଣ୍ଡୁଙ୍କୁ ବିବାହ କରିବା ପୂର୍ବରୁ କର୍ଣ୍ଣଙ୍କୁ ଜନ୍ମ ଦେଇଥିଲେ। କାରଣ ଋଷି ଦୁର୍ବାସାଙ୍କଠାରୁ ଲାଭ କରିଥିବା ଏକ ମନ୍ତ୍ରର ପରୀକ୍ଷା କରୁ କରୁ ଆବାହିତ ସୂର୍ଯ୍ୟଦେବଙ୍କ ଔରୁଷରୁ କୁନ୍ତୀଙ୍କର ପ୍ରଥମ ଗର୍ଭାଧାନ ହୋଇଥିଲା ଏବଂ ସେହି ଗର୍ଭସ୍ଥ ସନ୍ତାନକୁ କୁନ୍ତୀ କର୍ଣ୍ଣ ଦ୍ୱାରା ଜନ୍ମଦାନ କରିଥିବାରୁ ତାର ନାମ କର୍ଣ୍ଣ ହୋଇଥିଲା। ଏବଂ ବିବାହ ପରେ କୁନ୍ତୀ ଓ ମାଦ୍ରୀ ନିଜ ସ୍ୱାମୀ ପଣ୍ଡୁଙ୍କର ସମ୍ଭୋଗ ସାନ୍ନିଧ୍ୟ ନ ପାଇବାରୁ ପଣ୍ଡୁଙ୍କର ଆଜ୍ଞା ନେଇ ଉପପତ୍ତି ଗ୍ରହଣ କରିଥିଲେ। ଏକଦା ପଣ୍ଡୁ ତ୍ରୟୋଞ୍ଚ ପକ୍ଷୀ ସମ୍ଭୋଗ ସମୟରେ ଶବ୍ଦଭେଦୀ ବାଣ ପ୍ରୟୋଗ କରି ତାର ସମ୍ଭୋଗକୁ ନଷ୍ଟ କରିଥିବାରୁ ସେ ଅଭିଶାପ ଦେଇଥିଲେ, ହେ ପଣ୍ଡୁ, ତୁମ୍ଭର ସ୍ତ୍ରୀ ସମ୍ଭୋଗ ଦ୍ୱାରା ମୂର୍ଦ୍ଧନ ଫାଟି ମୃତ୍ୟୁବରଣ ହେବ। ଏବଂ ସେହି ସମୟ ପରଠାରୁ ପଣ୍ଡୁ ସନ୍ତାନ ଜନକ ହେବାର ସୌଭାଗ୍ୟ ହରାଇଥିଲେ। ବଂଶରକ୍ଷା କରିବା ପାଇଁ କୁନ୍ତୀ ମନ୍ତ୍ର ଦ୍ୱାରା ତିନି ଦେବତାଙ୍କୁ ଆବାହନ କଲେ। ପ୍ରଥମେ ଧର୍ମଦେବତାଙ୍କ ଔରୁଷରୁ ସେ ଯୁଧିଷ୍ଠିରଙ୍କୁ ଜନ୍ମ ଦେଇଥିଲେ, ଦ୍ୱିତୀୟରେ ପବନ ଦେବତାଙ୍କ ଔରୁଷରୁ ଭୀମ ଓ ତୃତୀୟରେ ଇନ୍ଦ୍ର ଦେବତାଙ୍କ ଔରୁଷରୁ ଅର୍ଜୁନଙ୍କୁ ଜନ୍ମ ଦେଇଥିଲେ। ପଣ୍ଡୁଙ୍କର ଅନ୍ୟ ପତ୍ନୀ ମାଦ୍ରୀ ମଧ୍ୟ ଅଶ୍ୱିନୀ କୁମାରଙ୍କୁ ବରଣ କରି ନକୁଳ ଓ ସହଦେବଙ୍କୁ ଜନ୍ମ କରିଥିଲେ। କୁନ୍ତୀ ତିନି ପୁତ୍ରଙ୍କୁ ଜନ୍ମ କରି ନିଜକୁ ସୌଭାଗ୍ୟଶାଳିନୀ ମନେ କରୁଥିଲେ ମଧ୍ୟ ଅବିବାହିତ ଅବସ୍ଥାରେ କର୍ଣ୍ଣଙ୍କୁ ଜନ୍ମ ଦେଇ ନିଜକୁ ଅପରାଧିନୀ ଏବଂ ଲଜ୍ଜାଶାଳିନୀ ମନେ କରୁଥିଲେ। କିନ୍ତୁ ପଣ୍ଡୁ ନିଜ ସ୍ତ୍ରୀମାନଙ୍କ ପୁତ୍ରମାନଙ୍କୁ ନିଜର ପୁତ୍ର ଭାବେ ଆଦରରେ ଗ୍ରହଣ କରିଥିଲେ। ଏ ହେଉଛି ସେହି ପୁରାଣ ଯୁଗର ଅତ୍ୟନ୍ତ କୀର୍ତ୍ତିଶାଳୀ କଥା।